ଗୋଟିଏ ସୁନ୍ଦର ସବୁଜ ଗାଁରେ ଦୁଇ ଭଉଣୀ ସୋନା ଓ ମୋନା ଏକ ଛୋଟ କୁଡ଼ିଆ ଘରରେ ରହୁଥିଲେ। ସୋନା କହିଲା, ମୋନା, ଆମ ଘର ଛୋଟ ହେଲେ ମଧ୍ୟ ଏହା ଆମର ସବୁଠାରୁ ପ୍ରିୟ। ଏହା ଶୁଣି ମୋନା କହିଲା, ହଁ ଦିଦି, ଆମେ ଏକାଠି ଅଛୁ, ଏହା ହିଁ ସବୁଠୁ ବଡ଼ କଥା। ଦୁହେଁ ପ୍ରତିଦିନ କ୍ଷେତରେ କାମ କରି ନିଜ ଜୀବନ ଚଳାଉଥିଲେ। ମୋନା କହିଲା, ଦିଦି, ଆଉ ଥୋଡ଼ା କାମ କଲେ ଆଜିର ଖର୍ଚ୍ଚ ହୋଇଯିବ। ସୋନା କହିଲା, ଚାଲ, ପରିଶ୍ରମ କେବେ ବ୍ୟର୍ଥ ଯାଏନି। ଏହା କହି ଦୁହେଁ ପୁଣି କ୍ଷେତ କାମରେ ଲାଗିଗଲେ। ଗୋଟିଏ ରାତିରେ ଭୟଙ୍କର ବର୍ଷା ହେଲା। ଛାତରୁ ପାଣି ପଡ଼ିବା ଆରମ୍ଭ ହେଲା। ମୋନା କହିଲା, ଦିଦି, ଛାତରୁ ପୁଣି ପାଣି ପଡ଼ୁଛି। ସୋନା ଏହା ଶୁଣି କହିଲା, ଚିନ୍ତା କରନି, ସବୁ ଠିକ୍ ହୋଇଯିବ। ସେମାନେ ସବୁବେଳେ କହୁଥିଲେ, ଆମେ ଏକାଠି ଅଛୁ, ଏହା ହିଁ ଆମର ସବୁଠାରୁ ବଡ଼ ସମ୍ପଦ। ଗୋଟିଏ ଦିନ ଗାଁକୁ ଜଣେ ବୃଦ୍ଧ କାରିଗର ଆସିଲେ। ସେ ବହୁତ ଭୋକିଲା ଓ କ୍ଳାନ୍ତ ଥିଲେ। ବୃଦ୍ଧା କହିଲେ, ଝିଅମାନେ, ମୋତେ ଆଜି ଟିକେ ଆଶ୍ରୟ ମିଳିବ କି? ସୋନା କହିଲା, ନିଶ୍ଚୟ ମା, ଭିତରକୁ ଆସନ୍ତୁ। ସୋନା ଓ ମୋନା ମିଶି ଦୁହେଁ ବୃଦ୍ଧାଙ୍କୁ ଘରକୁ ଡାକିଲେ। ଦୁଇ ଭଉଣୀ ନିଜ ପାଖରେ ଥିବା ଅଳ୍ପ ଖାଦ୍ୟ ମଧ୍ୟ ବୃଦ୍ଧାଙ୍କ ସହ ବାଣ୍ଟିଦେଲେ। ମୋନା କହିଲା, ମା, ଏହା ଖାଆନ୍ତୁ। ବୃଦ୍ଧା ଜଣକ କହିଲେ, ତୁମମାନଙ୍କର ଦୟା ମୁଁ କେବେ ଭୁଲି ପାରିବି ନାହିଁ। ପରଦିନ ସକାଳେ ବୃଦ୍ଧା ଗାଁ ଲୋକଙ୍କୁ ଡାକି ସବୁ କଥା କହିଲେ। ବୃଦ୍ଧା ଜଣକ କହିଲେ, ଏହି ଦୁଇ ଭଉଣୀ ଆମ ସାହାଯ୍ୟର ଯୋଗ୍ୟ। ଗାଁ ଲୋକ କହିଲେ, ଚାଲ, ସମସ୍ତେ ମିଶି ଏମାନଙ୍କ ପାଇଁ ଘର ବନାଇବା। ମୋନା କହିଲା, ଦିଦି, ଆମ ସ୍ୱପ୍ନ ସତ ହେଉଛି। ଏହା ଶୁଣି ସୋନା କହିଲା, ଏହା ସମସ୍ତଙ୍କର ଭଲ ପାଇବାର ଫଳ। ଦୁଇ ଭଉଣୀ ନୂଆ ଘରେ ଖୁସିରେ ରହିଲେ ଏବଂ ସମସ୍ତଙ୍କ ପାଇଁ ସବୁବେଳେ ସାହାଯ୍ୟ କରୁଥିଲେ। ସୋନା କହିଲା, ଆମ ଘର ସବୁବେଳେ ସମସ୍ତଙ୍କ ପାଇଁ ଖୋଲା। ଏହା ଶୁଣି ମୋନା କହିଲା, ଭଲ ପାଇବା ବାଣ୍ଟିଲେ ହିଁ ସତ ଖୁସି ମିଳେ। ତ ସାଙ୍ଗମାନେ, ଏହି କାହାଣୀରୁ ଆଜି ଆମେ ଶିଖିଲେ, ଦୟା ଓ ଏକତା ଓ ପର ଉପକାର ହେଉଛି ସବୁଠାରୁ ବଡ଼ ସମ୍ପଦ।